ବୋଉ ଶୁଣିଲୁ? ହଁ ପୁଅ, କଣ ହେଇଛି? ଆଜି ଚାଲ ବାହାରକୁ ଖାଇବାକୁ ଯିବା। ଠିକ ଅଛି, ବୋହୂକୁ ବି ସାଙ୍ଗରେ ନବା। ନା ବୋଉ, ତା କାହିଁ ସାଙ୍ଗରେ ନେଇକି ଯିବା? ଆମେ ଦି ଜଣ ଯିବା। ତା ଛଡା ଘରେ କେହି ନାହାନ୍ତି, ସେ ଘରେ ଥାଉ। ହେଲେ ମୋ ବୋହୂ କଣ ଖାଇବ? ବୋଉ, ତୁ ଚିନ୍ତା କରନା, ତା ପାଇଁ ଆମେ ପାର୍ସଲ ନେଇ ଆସିବା। ଯା ବାହାରିକି ଆସିବୁ। ମୁଁ କଣ କହୁଥିଲି କି ବୋହୂକୁ ବି ସାଙ୍ଗରେ ନେଇକି ଯାଇଥାନ୍ତେ, ସେ ଏକଲା ବୋର ହେଇଯିବ। ନାଇଁ ବୋଉ, ସେ ବୋର ହବନି, ତୁ ଯା ବାହାରିକି ଆସିବୁ। ଠିକ ଅଛି। ବୋଉ, ଜଲ୍ଦି ଆସେ, ଲେଟ୍ ହେଲାଣି। ହଁ ପୁଅ, ଚାଲ। ସେ ଖାଇବାଟା ବଢିଆ ହେଇଥିଲା ନା? ହଁ ପୁଅ, ବେଶୀ ଭଲ ସେ ଅଣ୍ଡା ତଡ଼କା ହେଇଥିଲା। ବୋଉ, ତୁ ଯା ତୋ ରୁମରେ ରେଷ୍ଟ ନବୁ, ମୁଁ ଏ ଖାଇବା ଲିପିକି ଦେଇ ଦଉଛି। ନିଅ, ଖାଇଦିଅ ଆକୁ। ତା ମାକୁ ଗିଳେଇ ଖାଇଲ ତ, ତମ ମୁହଁ ଟିକେ ଲାଜ ନାହିଁ? ଗୋଟେ ଥର ମତେ ପଚାରିଥାନ୍ତ ତ, ଏଠି ଏକା ଛାଡି ଚାଲିଗଲ। କଣ ହେଲା, ଖରାପ ଲାଗିଲା? ତମେ ଯେତେବେଳେ ମୋ ମା ସହିତ ଏମିତି କର, ଥରେ ଭାବ ତାକୁ ସେଠି କେମିତି ଲାଗୁଥିବ। ଗୋଟେ ବର୍ଷ ହେଇଗଲାଣି ଆମ ବାହାଘର, ତମକୁ ଗୋଟେ ଥର ନେଇକି ଗଲିନି ବୋଲି ତମକୁ ଖରାପ ଲାଗିଲା। ଯୋଉ ମା 25 ବର୍ଷ ପାଳି ପୋଷିକି ମତେ ଏତେ ବଡ କଲା, ତାକୁ ଏକା ଛାଡି ଦେଇଯାଏ, ଥରେ ଭାବ ସେ ମାକୁ କେମିତି ଲାଗୁଥିବ। କାନ୍ଦ ନା, ମୁଁ ମାକୁ ଏଥିପାଇଁ ନେଇକି ଯାଇଥିଲି, ମାକୁ ଏକା ଛାଡିକି ଗଲେ ତାକୁ କେମିତି ଲାଗୁଥିବ। ଲିପି, ଯାଅ ଖାଇବାକୁ କରିବ, ମତେ ଜୋର ଭୋକ ଗଲାଣି। ଏଇ ଶୁଣ, ମୋର ଆଜି ରୋଷେଇ କରିବା ଜମା ଇଚ୍ଛା ହଉନି। ଏଇ ଶୁଣ ନା, ଆଜି ଚାଲ ବାହାରକୁ ଯିବା, ଖାଇକି ଆସିବା। ଠିକ ଅଛି, ଆଜି ଚାଲ ବାହାରେ ଖାଇବା। ବୋଉ, ବୋଉ। ଆରେ, ବୋଉକୁ କାଇଁ ଡାକୁଛ? ଆରେ, ବୋଉକୁ ବି ସାଙ୍ଗରେ ନେଇଯିବା। ପାଗଳ ହେଇଯାଇଛ ନା କଣ? ସବୁ ଜାଗାରେ ବୋଉ କଣ ନେବାକୁ ବାହାରିଛ? ତା ଛଡା ଘରେ କେହି ନାହାନ୍ତି, ଜଣେ ଘରେ ରହିବା ଦରକାର। ବୋଉ ଘରେ ଥାଆନ୍ତୁ, ତମର ମୋର ଯିବା। ହେଲେ ବୋଉ କଣ ଖାଇବ? ଯୋଉ ଖାଇବା ବଳିବ ସେ ଖାଇବା ପ୍ୟାକ୍ କରି ନେଇ ଆସିବା। ଚାଲ ଯିବା, ଡେରି ହେଲାଣି। ଯାଅ ଖାଇଦବ। ଇଏ କୋଉ ବଳିଥିବା ଖାଇବା ନୁହଁ, ଇଏ ଫ୍ରେଶ ଖାଇବା, ତମ ପାଇଁ ପ୍ୟାକ୍ କରିକି ଆଣିଛି। ମୋର ଭୁଲ ହେଇଯାଇଛି, ମୁଁ ମୋ ଭୁଲ ବୁଝିପାରୁଛି। ବୋଉ ଶୁଣିଲୁ? ହଁ ପୁଅ, କଣ ହେଇଛି? ଆଜି ଚାଲ ବାହାରକୁ ଖାଇବାକୁ ଯିବା। ଠିକ ଅଛି, ବୋହୂକୁ ବି ସାଙ୍ଗରେ ନବା। ନା ବୋଉ, ତା କାହିଁ ସାଙ୍ଗରେ ନେଇକି ଯିବା? ଆମେ ଦି ଜଣ ଯିବା। ତା ଛଡା ଘରେ କେହି ନାହାନ୍ତି, ସେ ଘରେ ଥାଉ। ହେଲେ ମୋ ବୋହୂ କଣ ଖାଇବ? ବୋଉ, ତୁ ଚିନ୍ତା କରନା, ତା ପାଇଁ ଆମେ ପାର୍ସଲ ନେଇ ଆସିବା। ଯା ବାହାରିକି ଆସିବୁ। ମୁଁ କଣ କହୁଥିଲି କି ବୋହୂକୁ ବି ସାଙ୍ଗରେ ନେଇକି ଯାଇଥାନ୍ତେ, ସେ ଏକଲା ବୋର ହେଇଯିବ। ନାଇଁ ବୋଉ, ସେ ବୋର ହବନି, ତୁ ଯା ବାହାରିକି ଆସିବୁ। ଠିକ ଅଛି। ବୋଉ, ଜଲ୍ଦି ଆସେ, ଲେଟ୍ ହେଲାଣି। ହଁ ପୁଅ, ଚାଲ। ସେ ଖାଇବାଟା ବଢିଆ ହେଇଥିଲା ନା? ହଁ ପୁଅ, ବେଶୀ ଭଲ ସେ ଅଣ୍ଡା ତଡ଼କା ହେଇଥିଲା। ବୋଉ, ତୁ ଯା ତୋ ରୁମରେ ରେଷ୍ଟ ନବୁ, ମୁଁ ଏ ଖାଇବା ଲିପିକି ଦେଇ ଦଉଛି। ନିଅ, ଖାଇଦିଅ ଆକୁ।